ହ୍ୟାଲୋ, ହାଏ, ନମସ୍ତେ। ମୁଁ ଆପଣମାନଙ୍କର ପ୍ରିୟ ସତ୍ୟ। ସ୍ମାର୍ଟଫୋନ୍ ବା ମୋବାଇଲ, ଆମକୁ ଏମିତି ଏକ ସମୟରେ ଆମେ ପହଞ୍ଚି ଗଲୁଣି କି ମୋବାଇଲ ବିନା ଆମକୁ କିଛି ବି ଭଲ ଲାଗୁନି। ଏମିତିକି ଆମେ ସବୁବେଳେ ମୋବାଇଲରେ ହିଁ ବ୍ୟସ୍ତ ରହୁଛେ ଆଉ ମୋବାଇଲରେ ହିଁ ଆମେ ନିଜକୁ ସେଇଠି ବି ହଜେଇ ଦେଉଛେ। ଏମିତିକି ଫେସବୁକ୍, ଇନଷ୍ଟାଗ୍ରାମ, ଏମିତି କିଛି ନହେଲେ ବି ଆମେ ଏନି ଟାଇମ୍ ମ୍ୟୁଜିକ୍ ଶୁଣୁଛେ, ମ୍ୟୁଜିକ୍ ବି ପସନ୍ଦ କରୁଛେ। ତ ଯେଉଁ ଟାଇମ୍ରେ ଆମେ ପାଠ ପଢ଼ିବା କଥା ଆଉ ଫ୍ୟୁଚର୍ ଦେଖିବା କଥା, ସେ ଟାଇମ୍ରେ ଆମେ ନିଜକୁ ମୋବାଇଲରେ ହିଁ ହଜେଇ ଦେଉଛେ, ଯାହାଫଳରେ ଆମକୁ ବହୁତ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଛି। ଏମିତିକି ସକାଳୁ ଉଠିଲା ପାଖରୁ ରାତିରେ ଶୋଇଲା ପର୍ଯ୍ୟନ୍ତ ଆମେ ମୋବାଇଲରେ। ତ ପାଠପଢ଼ା ସମୟରେ ହେଉ କି କେଉଁଠିକି ଯଦି ଆମେ ଜାଗା ବୁଲିବାକୁ ଯାଇଛେ କି ଖାଇଲା ବେଳେ, ଏନି ଟାଇମ୍ ଆମେ ମୋବାଇଲରେ ହିଁ ବ୍ୟସ୍ତ ରହୁଛେ। ଆଉ ଏମିତିକି ଘର ଲୋକଙ୍କ ସହିତ ବି ଠିକ୍ସେ ଆମେ କଥାବାର୍ତ୍ତା କରିପାରୁନେ। ସବୁବେଳେ ଆମେ ମୋବାଇଲରେ ହିଁ ବ୍ୟସ୍ତ ରହୁଛେ। ଆଉ ସେ ସମୟରେ ଯଦି ଆମକୁ କିଏ ଡାକୁଛି କି କିଛି କଥା ପାଇଁ ଅର୍ଜେଣ୍ଟ କାମରେ ଆମକୁ କିଛି କହୁଛି, ତ ଆମେ ସଙ୍ଗେ ସଙ୍ଗେ ତା ଉପରେ ରାଗି ଯାଉଛେ। ଏମିତିକି ଡ୍ରାଇଭିଂ କଲାବେଳେ ବି ଆମେ ମୋବାଇଲ ଚଲାଉଛେ, ଯାହାଫଳରେ ବହୁତ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଛି। ଯେ ଟାଇମ୍ରେ କ୍ୟାରିୟର ଦେଖିବା କଥା, ଫ୍ୟୁଚର ଦେଖିବା କଥା ଆଉ ପାଠପଢ଼ା ରହିବା କଥା, ସେ ଟାଇମ୍କୁ ଆମେ ବର୍ବାଦ କରୁଛେ। ଯେତେବେଳେ ଦୁନିଆରେ ଫୋନ୍ ନ ଆସିଥିଲା, ସେତେବେଳେ ଲୋକମାନେ ବହୁତ ସମୟକୁ ବହୁତ ଏନ୍ଜୟ କରୁଥିଲେ, ସମୟକୁ ଠିକ୍ ଟାଇମ୍ରେ ଉପଯୁକ୍ତ ବ୍ୟବହାର କରୁଥିଲେ। ହେଲେ ଆମ ପାଖରେ ସମୟ କେତେବେଳେ ଯେ ଚାଲି ଯାଉଛି, ଆମେ ନିଜେ ବି ଜାଣିପାରୁନେ। ଆମ ଚତୁଃପାର୍ଶ୍ୱରେ କ'ଣ ହେଉଛି ନାହିଁ, ଆମେ କିଛି ବି ଜାଣିପାରୁନେ। ଏମିତିକି ଯଦି ଆମ ପାଖରେ ଗୋଟିଏ ଦିନ ରିଚାର୍ଜ ସରିଯାଉଛି କି ବାଲାନ୍ସ ଖତମ ହେଇଯାଉଛି, ତ ଆମକୁ କିଛି ବି କାମ କରୁନି, କିଛି ବି ଭଲ ଲାଗୁନି। ସଙ୍ଗେ ସଙ୍ଗେ ଯାଇ ଆମେ ପାଖ ଦୋକାନରେ ରିଚାର୍ଜ କରୁଛେ। ତ ରିଚାର୍ଜ ହେଲା ପରେ ହିଁ ଆମକୁ ଟିକେ ଶାନ୍ତି ଲାଗୁଛି। ଆଉ ଆମକୁ ମୋର ଏତିକି ଅନୁରୋଧ, ମୋବାଇଲକୁ ଯେତିକି ବ୍ୟବହାର କରିବା କଥା ସେତିକି ହିଁ ବ୍ୟବହାର କରନ୍ତୁ। ଅଯଥା ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ସମୟକୁ ହିଁ ଉପଭୋଗ କରନ୍ତୁ ଆଉ ତାରି ସହିତ ଖାପ ଖୁଆଇ ଚଳନ୍ତୁ। ନିଜ ଫ୍ୟୁଚରକୁ ଦେଖନ୍ତୁ, ନିଜ ଫ୍ୟାମିଲି ମେମ୍ବରମାନଙ୍କ ସହିତ ଟାଇମ୍ ଦିଅନ୍ତୁ। ଯେତିକି ଆବଶ୍ୟକ ସେତିକି ହିଁ ମୋବାଇଲ ଆବଶ୍ୟକ ବା ୟୁଜ୍ କରନ୍ତୁ। ତ ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।